ଚମାର ହୋଇଯାଇଛି ସବୁ ସ୍ୱପ୍ନ। ମୋଡ଼ି ଯାଇଛି ଅସୁମାରୀ ଆଶା। ଦାରିଦ୍ର୍ୟର କଷାଘାତରେ ମରିଯାଇଛି ଚାକିରି କରି ବାପା ମାଆଙ୍କୁ ସୁଖୀ କରିବାର ଇଚ୍ଛା। ମାଲକାନଗିରି କାଲିମେଳା ମୁଦାଖାଲ ଗାଁର ଉଚ୍ଚଶିକ୍ଷିତ ଦେବା ଏବେ ଖଟୁଛନ୍ତି ଜମିରେ, ଚରାଉଛନ୍ତି ଗାଈ। ମୋ ଜୀବନରେ ଏମ୍ ତ ବହୁତ ଥିଲା, ମୋର ଚିନ୍ତାଧାରା ବହୁତ ଉପରେ ଥିଲା। ତ ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ମୁଁ ମୋର ଛୋଟିଆ କଣ୍ଡେ ଚାକିରି ହେଇଥିଲେ ମୁଁ ବାପା ମାଆଙ୍କୁ ସୁଖରେ ରଖିବି ଆଉ ମୁଁ ବି ଭଲରେ ରହିବି ବୋଲି। ଏମ୍ଫିଲ୍ ପାଠ ପଢ଼ିଥିବା ଦେବାଶଡ଼ି ଆଜି ବେକାର ହୋଇ ବସିଛନ୍ତି ଏବଂ ନିଜ ଚାଷ କାମ କରି କୁଲି ବୃତ୍ତି କାମ କରି ପେଟ ପୋଷୁଛନ୍ତି। କୋୟା ଆଦିବାସୀ ଦେବା, ପାଠ କ'ଣ ଗାଁରେ କେହି ଜାଣନ୍ତି ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦେବା କିନ୍ତୁ ରାଜନୀତି ବିଜ୍ଞାନରେ ହାସଲ କରିଛନ୍ତି ଏମ୍ଫିଲ୍ ଡିଗ୍ରୀ। କାଲିମେଳା ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀରେ ଯୁକ୍ତ ଦୁଇ, ବାଲିମେଳା କଲେଜ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ରାଜନୀତି ବିଜ୍ଞାନ ଅନର୍ସରେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର ସହ ଦେବା ହାସଲ କରିଛନ୍ତି ଏମ୍ଫିଲ୍ ଡିଗ୍ରୀ। ଚାକିରି ପାଇଁ ଭୁବନେଶ୍ୱର ଆସି ଅନେକ ଇଣ୍ଟରଭ୍ୟୁ ଦେଇଛନ୍ତି କିନ୍ତୁ ସଫଳ ହୋଇପାରିନାହାନ୍ତି। ଏଥିପାଇଁ ଦାରିଦ୍ର୍ୟକୁ ଦାୟୀ କରିଛନ୍ତି ଦେବା। ପୁଅର ପାଠପଢ଼ା ପାଇଁ ହାଡ଼ଭଙ୍ଗା ପରିଶ୍ରମ କରିଥିବା ବାପା ବି ଭାଙ୍ଗି ପଡ଼ିଛନ୍ତି ହତାଶାରେ। ନିଜକୁ ଦୋଷ ଦେଉଛି କାହିଁ ବୋଲେ ମୋର ଆର୍ଥିକ ଅବସ୍ଥା ଖରାପ, ଟାଇମ୍ ପାଠ ପଢ଼ିବାକୁ ଟାଇମ୍ ଦେଇପାରୁନି ନିଶ୍ଚୟ, ସେଇଥିପାଇଁ ମୁଁ ଧାଇହେବି। ମେନ୍ ପ୍ରୋବ୍ଲେମ୍ ହେଉଛି ମୋର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ମୁଁ କାମ କରିବି ପ୍ଲସ୍ ପାଠ ପଢ଼ିବା। କେଉଁଟା ଦେଖିବି ସରକାର ଦାୟରେ ଏବେ ଦେଖାଇବାର ଅଛି ଯେ ପାଠ ପଢ଼ିଲା ଏବେ ଘରେ ବସିଥିଲେ କେମିତି ହେବ, ତା ଟଙ୍କା ଖାଇବାକୁ କେଉଁଠି ମିଳିବ, ଚାଉଳ କେଉଁଠି ମିଳିବ, ଏଇଟା ମୁଁ ବ୍ୟବସ୍ଥା କରୁଛି ଯେ କେଉଁଠି ହେଲେ ଚାକିରି ଟିକିଏ ଧରନ୍ତୁ, ଆପଣ ଘରେ ବସି ବି ଟିକିଏ ଖାଇପାରିବୁ, ପିଲା ଛୁଆ ଥିଲେ ବି ଘରେ ରହିପାରିବୁ। ଶିକ୍ଷାର ଆଲୁଅ ପଡ଼ିନଥିବା ଭୂଖଣ୍ଡର ଏ ପୁଅ ବିଶ୍ୱବିଦ୍ୟାଳୟରୁ ପାଇଛି ଉଚ୍ଚ ଡିଗ୍ରୀ, ହେଲେ ଆମ ପ୍ରଚଳିତ ବ୍ୟବସ୍ଥା ଭିତରେ ସେ ପ୍ରତିଭାକୁ ମିଳୁନି କର୍ମନିଯୁକ୍ତିର ସୁଯୋଗ, ଯାହାର ପରିଣାମରେ ଚମକ ହରାଇବାକୁ ବସିଛି ଆଦିବାସୀ ଗାଁର ଏ ହୀରା। ମାଲକାନଗିରି ମୁଦାଖାଲ ଗାଁରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ୍।